ପୁଣି ମୁହାମୁହିଁ ହୋଇଛନ୍ତି ବାରିପଦା ବାଲେଶ୍ୱର ବସ୍ ମାଲିକ ସଂଘ। ବସ୍ ଚଳାଚଳ ସମୟ ନିର୍ଦ୍ଧାରଣକୁ ନେଇ ଦୁଇ ସଂଘ ମଧ୍ୟରେ ବିବାଦ ଦେଖାଦେଇଛି। 15 ତାରିଖରେ ପ୍ରଶାସନ ଉପସ୍ଥିତିରେ ବାରିପଦାରେ ଏକ ବୈଠକ ବସିଥିଲା, ମାତ୍ର ଉଭୟ ସଂଘ ନିଜ ଜିଦ୍ରେ ଅଡ଼ି ବସିବାରୁ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ଏପରିକି ବୈଠକକୁ ଯାଇଥିବା ବାଲେଶ୍ୱର ବସ୍ ମାଲିକ ସଂଘର ନେତାଙ୍କୁ ବାରିପଦାର ବସ୍ ମାଲିକ ସଂଘ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ଆଜି ବାରିପଦାର 9ଟି ବସ୍କୁ ବାଲେଶ୍ୱରରେ ଅଟକ ରଖାଯାଇଛି। ତାର ଜବାବରେ ବାଲେଶ୍ୱରର 11ଟି ବସ୍କୁ ଅଟକ ରଖିଛି ବାରିପଦା ବସ୍ ମାଲିକ ସଂଘ। ସେପଟେ ବସ୍ ଚଳାଚଳ ବନ୍ଦ ରହିଥିବାରୁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।